ସୋନପୁର ଜଙ୍ଗଲରେ ଦୁଇଟି ଚଢ଼େଇ ଛୁଆ ରହୁଥିଲେ। ଜଣଙ୍କ ନାଁ ଥିଲା ପରୀ ଆଉ ଅନ୍ୟ ଜଣଙ୍କ ନାଁ ଥିଲା ଖୁସି। ଗୋଟେ ଆକ୍ସିଡେଣ୍ଟରେ ସେମାନଙ୍କର ବାପା ମା ମରିଯାଇଥିଲେ। ସେମାନେ ତାଙ୍କ ଦାଦା ଓ ଖୁଡ଼ୀଙ୍କ ସହ ରହୁଥିଲେ। ଏତେ ଦିନ ହେଲାଣି ମୁଁ ଏମାନଙ୍କୁ ପାଳି ଆସୁଛି, ଆଉ ହେବନି, ଏବେ ୟାଙ୍କୁ ଆମେ ଘରୁ ବାହାର କରିଦେବା। ପରୀ ଆଉ ଖୁସି, ତମେ ଦୁଇଜଣ ଏବେ ଜିନିଷପତ୍ର ଧରି ଏ ଘରୁ ବାହାରି ଯାଅ। ବାହାରି ଯିବୁ? ହେଲେ ଆମେ କୁଆଡ଼େ ଯିବୁ? ଆମେ କେମିତି ଜାଣିବୁ? ତମ ଦୁଇଜଣଙ୍କର ଆଉ ଏ ଘରେ ଜାଗା ନାହିଁ, ବାହାରି ଯାଅ ଏଠୁ। ସେ ଦୁଇ ଭଉଣୀ କାନ୍ଦି କାନ୍ଦି ବହୁତ ଅନୁରୋଧ କଲେ, କିନ୍ତୁ ସେମାନେ କେହି ତାଙ୍କ କଥା ଶୁଣିଲେ ନାହିଁ। ଦାଦା ଆଉ ଖୁଡ଼ୀ ମିଶି ସେମାନଙ୍କୁ ଘରୁ ବାହାର କରିଦେଲେ। ଖୁସି ଆଉ ପରୀ ସେମାନଙ୍କ ଜିନିଷପତ୍ର ଧରି ନୂଆ ଘର ଖୋଜିବାକୁ ଗଲେ। ଆମେ ଏବେ କ'ଣ କରିବା ଖୁସି? ନା ଆମ ପାଖରେ ଟଙ୍କା ଅଛି, ନା ଘର, ଆମେ ରହିବା କେଉଁଠି? ତୁ ବ୍ୟସ୍ତ ହଅନା ପରୀ, ଆମେ କିଛି କାମ କରି ପଇସା ସଞ୍ଚୟ କରିବା ଆଉ ସେଥିରେ ଆମ ଘର ତିଆରି କରିବା। ତାପରେ ସେ ଦୁଇ ଭଉଣୀ ବାହାରକୁ ଯାଇ କିଛି କାମ କରି ପଇସା ସଞ୍ଚୟ କଲେ। ଆଉ ସେଇ ପଇସାରେ ସେମାନେ ନିଜର ନୂଆ ଘର ତିଆରି କଲେ। ପରୀ, ଆମ ନୂଆ ଘର ଦେଖି ମୋତେ ବହୁତ ଖୁସି ଲାଗୁଛି। ହଁ, ମୋତେ ବି ବହୁତ ଖୁସି ଲାଗୁଛି। ତାପରେ ସେମାନେ ଖାଇବାକୁ ଲାଗନ୍ତି। ପରୀ କିନ୍ତୁ ସବୁଦିନ ଭଲ ଖାଇବା ତିଆରି କରୁଥିଲା। ତାକୁ ରୋଷେଇ ବହୁତ ଭଲ ଭାବରେ ଜଣାଥିଲା। ଦିନେ ଖୁସି କାମରୁ ଫେରିଲା ବେଳେ ସାଙ୍ଗରେ ଚିକେନ ନେଇକି ଆସିଥିଲା। ପରୀ, ଇଏ ନେ, ମୁଁ ଆଜି ଆମ ପାଇଁ ଚିକେନ ନେଇକି ଆସିଛି। ତୁ ୟାକୁ ଭଲସେ ରୋଷେଇ କରିଦେ, ଆମେ ମିଶିକି ଖାଇବା। ହଉ, ଠିକ୍ ଅଛି, ଦେ। ତାପରେ ପରୀ ଚିକେନ ନେଇ ରୋଷେଇ କରିବାକୁ ଗଲା। ସେ ଦେଖିଲା ଯେ ତାଙ୍କ ଘରେ ଗୋଟେ ମାଟି ହାଣ୍ଡି ଅଛି। ଆରେ, ଏଠି ତ ମାଟି ହାଣ୍ଡି ଅଛି, ମୁଁ ଯାଉଛି ଆଜି ମାଟି ହାଣ୍ଡିରେ ଚିକେନ ବନେଇବି। ତାପରେ ପରୀ ମାଟି ହାଣ୍ଡିରେ ଚିକେନ ବନେଇବାକୁ ଲାଗେ, ଆଉ ବନେଇ ସାରିକି ଖାଇବା ପାଇଁ ବାଢ଼ି ଦିଏ। ଆରେ ବାଃ, ଚିକେନରୁ ତ ବହୁତ ବଢ଼ିଆ ବାସ୍ନା ଆସୁଛି। ତାପରେ ସେମାନେ ଚିକେନ ଖାଇବାକୁ ଲାଗନ୍ତି। ଖାଇସାରି ଖୁସି କହେ, ଆରେ ବାଃ, ଚିକେନ ତ ଆଜି ପୁରା ବଢ଼ିଆ ଲାଗୁଛି। ଖାଇକି ପୁରା ମଜା ଆସିଗଲା। ଖାଇସାରି ସେମାନେ ଶୋଇପଡ଼ନ୍ତି। ତା ପରଦିନ ସକାଳୁ ଯେତେବେଳେ ସେମାନେ ଉଠନ୍ତି, ଆରେ ପରୀ, ମୋ ମୁଣ୍ଡକୁ ଗୋଟେ ବହୁତ ବଢ଼ିଆ ଆଇଡ଼ିଆ ଆସିଛି। କୋଉ ଆଇଡ଼ିଆ? ଆରେ ମୁଁ ଭାବୁଛି ଆମେ ଆଉ କାମ କରିବାକୁ ନ ଯାଇ ଗୋଟେ ଢାବା କରିବା। ତୁ ତ ବହୁତ ଭଲ ମାଟିହାଣ୍ଡି ଚିକେନ ବନଉଛୁ ନା। ତା ପରଦିନଠୁ ପରୀ ମାଟିହାଣ୍ଡି ଚିକେନ ବନେଇବା ଆରମ୍ଭ କରିଦେଲା। ଆଉ ସେ ବାସ୍ନାରେ ସବୁ ଚଢ଼େଇମାନେ ତା ପାଖକୁ ଖାଇବା ପାଇଁ ଆସିଲେ। କିଛି ଦିନ ଭିତରେ ସେମାନଙ୍କ ଢାବା ବହୁତ ଫେମସ୍ ହୋଇଗଲା। ଆଉ ସେମାନେ ପଇସା ରୋଜଗାର କରି ବହୁତ ଖୁସିରେ ଚଳିଲେ।